ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପେଢୀ। ତେବେ ଆଜିର କାହାଣୀର ନାଁଟା ହେଉଛି ସାପ ନ ମରୁ ବାଡି ନ ଭାଙ୍ଗୁ। ସାପ ନ ମରୁ ବାଡି ନ ଭାଙ୍ଗୁ। ନୂଆଗଡର ରଜା କବି ଯଦୁମଣିଙ୍କୁ ବହୁତ ଭଲ ପାଉଥିଲେ। କବିଙ୍କର ଯଶ କୀର୍ତ୍ତିରେ ଗୁଣରେ ସେ ମୁଗ୍ଧ ହୋଇ ଯଦୁମଣିଙ୍କୁ ସେ ଗୋଟେ ଜମିଟିଏ ଦେବା ପାଇଁ ନିଶ୍ଚୟ କଲେ। ତାଙ୍କ କଚେରୀର ବେବତ୍ତା ପଟ୍ଟନାୟକଙ୍କୁ ସେ ନିର୍ଦ୍ଦେଶ ଦେଲେ ଯଦୁମଣିଙ୍କ ନାମରେ ତୁରନ୍ତ ଏକ ଜମିକୁ ଦିଆଯାଉ ବା ତାଙ୍କ ନାଁରେ ଲେଖି ଦିଆଯାଉ। କିନ୍ତୁ ବେବତ୍ତା ପଟ୍ଟନାୟକ ଯଦୁମଣିଙ୍କୁ ଜମା ପସନ୍ଦ କରୁନଥିଲେ। ଖାଲି ସିଏ କାହିଁକି, ରାଜ ଉଆସରେ ବା ରାଜ ଦରବାରରେ ଅନେକ ଲୋକ ଯଦୁମଣିଙ୍କ ଯଶ କୀର୍ତ୍ତିକୁ ନେଇକି ହିଂସା କରୁଥାନ୍ତି ଏବଂ ତାଙ୍କୁ ଭଲ ପାଉନଥାନ୍ତି। ମାସ ମାସ ବିତିଗଲା, ମାସ ଯାଇ ବର୍ଷ ବର୍ଷ ମଧ୍ୟ ବିତିଗଲା, କିନ୍ତୁ ଯଦୁମଣିଙ୍କୁ ଜମି ମିଳିଲା ନାହିଁ। ଯଦୁମଣି ନିଶ୍ଚୟ କଲେ ବେବତ୍ତା ପଟ୍ଟନାୟକଙ୍କୁ ପଚାରି ବୁଝିବେ। ବେବତ୍ତା ପଟ୍ଟନାୟକଙ୍କୁ ସେ କହିଲେ, ହଇଓ ବେବତ୍ତା ପଟ୍ଟନାୟକ, ହେ ତମେ ଜମି ମତେ ଦବ ନା ରାଜାଙ୍କୁ ମୁଁ ଯାଇକି ତମ ବିଷୟରେ ଫେରାଦ ହେବି? ବେବତ୍ତା ପଟ୍ଟନାୟକ ଡରିଗଲେ, କଣ ବା କରିବେ? ଏମିତି ଏକ ଖଞ୍ଜ କରିବାର ଅଛି, ସାପ ନ ମରୁ ବାଡି ନ ଭାଙ୍ଗୁ। ସେ ଏକ ଏମିତି ଏକ ଭୂମିଟିଏ ଯଦୁମଣିଙ୍କୁ ଦେଇଦେଲେ ଯୋଉ ଭୂମିରେ ଚାକୁଣ୍ଡା ବୁଣିଲେ ମଧ୍ୟ ଉଠିବ ନାହିଁ। ଅବଶ୍ୟ ଯଦୁମଣି ସେ ଜମିକୁ କେବେ ଦେଖିନଥିଲେ। ତାଙ୍କ ନାଁରେ ଲେଖା ହେବା ପରେ କିଛି ମାସ ପରେ ଯଦୁମଣି ସେଇ ଭୂମିକୁ ବୁଲିବା ପାଇଁ ଗଲେ। ଦେଖିଲେ ପଥର ପରି ଟାଣ ସେ ଭୂମି, ନଡିଆ ଭାଙ୍ଗିଲେ ସେ ନଡିଆ ଭାଙ୍ଗିଯିବ। କଣ ବା କରିବେ? ରାଜାଙ୍କ ପାଖକୁ ସେ ଚିଠି ଲେଖିକି ଜଣାଇଲେ। କଣ ଲେଖିଲେ? ଦେଉ ଆଜ୍ଞା ହେଲେ ହରସେ, କରଣ ତା କଲେ ବରସେ, ବାଛି ବାଛି କରିଦେଲେ ପଡିଆ, ଶ୍ରାବଣ ମାସେ ଭାଙ୍ଗେ ନଡିଆ, ଏମନ୍ତ ସେ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ରଜା କବିତା ପଢି କ୍ଷୁବ୍ଧ ହେଲେ। ଦେବତା ପଟ୍ଟନାୟକଙ୍କୁ ଡକାଇ ପଠାଇଲେ ଏବଂ 3 ମାସ ପାଇଁ ରାଜ ଦରବାରରୁ ବରଖାସ୍ତ କରିଦେଲେ ଏବଂ ଯଦୁମଣିକୁ ଏକ ସୁନ୍ଦର ଉର୍ବର ଭୂମିଟିଏ ପ୍ରଦାନ କଲେ। ଏଇ ଥିଲା ଆଜିର କାହାଣୀ, ସାପ ନ ମରୁ ବାଡି ନ ଭାଙ୍ଗୁ। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ ଓଡ଼ିଆ ଅସ୍ମିତାର ଯଦୁମଣି ରହସ୍ୟର ଆଉ ଏକ ପେଢୀ ନେଇ। ସେ ଯାଏଁ ରହିଲି, ନମସ୍କାର।